ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ତ ଆଜି ଆମେ ଭଗବତ ଗୀତାର 2.13 ଶ୍ଲୋକା ରିସାଇଟିଂ କରିବା, ଯାହାକି ଭଗବତ ଗୀତାର ସବୁ ଶ୍ଲୋକ ମଧ୍ୟରୁ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଶ୍ଲୋକା। ତ ଚାଲନ୍ତୁ। देहिनोऽस्मिन् यथा देहे कौमारं यौवनं जरा तथा देहान्तरप्राप्तिर्धीरस्तत्र न मुह्यते। ସରଳ ଓଡ଼ିଆ ଅର୍ଥ, ଯେପରି ଜୀବାତ୍ମା ଏହି ଶରୀରରେ ଶୈଶବ, ଯୌବନ ଓ ବୃଦ୍ଧାବସ୍ଥା ମଧ୍ୟରେ ଶରୀରର ପରିବର୍ତ୍ତନକୁ ଅନୁଭବ କରେ, ସେହିପରି ମୃତ୍ୟୁ ପରେ ଆତ୍ମା ଅନ୍ୟ ଏକ ଶରୀର ପ୍ରାପ୍ତ କରେ। ଜଣେ ଧୀର ଓ ଜ୍ଞାନୀ ବ୍ୟକ୍ତି ଏହି ପରିବର୍ତ୍ତନରେ ମୋହିତ ହୁଏ ନାହିଁ। ବ୍ୟାଖ୍ୟା: ଆମ ଶରୀର ସମୟ ସହିତ ବଦଳିଥାଏ। ଛୋଟବେଳେ ଆମେ ଶିଶୁ ଥିଲେ, ପରେ ଯୁବକ, ଯୁବତୀ ହେଲେ ଏବଂ ଆଗକୁ ବୃଦ୍ଧ ହେବୁ। କିନ୍ତୁ ଏହି ସମସ୍ତ ପରିବର୍ତ୍ତନ ମଧ୍ୟରେ ଆତ୍ମା ପରିବର୍ତ୍ତନ ହୁଏ ନାହିଁ। ମୃତ୍ୟୁ ମଧ୍ୟ ଶରୀରର ଏକ ପରିବର୍ତ୍ତନ ମାତ୍ର। ଯେପରି ପୁରୁଣା ଶରୀରରୁ ଆତ୍ମା ନୂତନ ଶରୀରକୁ ପ୍ରବେଶ କରେ, ସେହିପରି ଆମେ ଏହାକୁ ବୁଝିବା ଉଚିତ। ତେଣୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି ଯେ ଭୀଷ୍ମ ଓ ଦ୍ରୋଣଙ୍କ ଶରୀର ନଷ୍ଟ ହେଲେ ମଧ୍ୟ ଆତ୍ମା ନଷ୍ଟ ହୁଏ ନାହିଁ। ଆତ୍ମା ତାହାର କର୍ମ ଅନୁସାରେ ପରବର୍ତ୍ତୀ ଶରୀର ପ୍ରାପ୍ତ କରେ। ମୁଖ୍ୟ ଶିକ୍ଷା: ଶରୀର ପରିବର୍ତ୍ତନଶୀଳ, କିନ୍ତୁ ଆତ୍ମା ଶାଶ୍ୱତ। ଏହି ସତ୍ୟକୁ ବୁଝିଥିବା ଜ୍ଞାନୀ ବ୍ୟକ୍ତି ଶରୀର ପରିବର୍ତ୍ତନ ପାଇଁ ଶୋକ କରେ ନାହିଁ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ ନୂଆ ନୂଆ ଶ୍ଲୋକା, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ଜୟ ଜଗନ୍ନାଥ।